ବୟସରେ କିଏ ବଡ଼ ହୋଇଥାଏ କିଏ ସାନ ପ୍ରକୃତରେ ବଡ଼ ସେ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ସମୟ ସମ୍ପର୍କ ପଦବୀ ଓ ଶରୀର ତୁମ ପାଖରେ ସବୁଦିନ ପାଇଁ ରହିବ ନାହିଁ। ନିଜ ଆଚରଣ ସ୍ୱଭାବ ବିଚାର ଓ କର୍ମ ସବୁଦିନ ପାଇଁ ତୁମ ପାଖରେ ରହିବ। ଗୋଟିଏ ଫୁଲକୁ ନେଇ ମାଳା ହୁଏନି, ଗୋଟିଏ ବହିକୁ ନେଇ ଲାଇବ୍ରେରୀ ବି ହୁଏନି, ଗୋଟିଏ ଗଛକୁ ନେଇ ବଗିଚା ହୁଏ ନା, କିନ୍ତୁ ଜୀବନକୁ ବଦଳାଇ ଦେବା ପାଇଁ ଜଣେ ଭଲ ବନ୍ଧୁ ହିଁ ଯଥେଷ୍ଟ। ସେହି ଲୋକ ଉପରେ କେବେ ବି ବିଶ୍ୱାସ ରଖ ନାହିଁ ଯାହାର ଭାବନା ସମୟ ସହିତ ବଦଳି ଯାଇଥାଏ। ସେହି ଲୋକ ଉପରେ ବିଶ୍ୱାସ ରଖ ଯେ ସମୟ ବଦଳିଲେ ବି ଭାବନା ସମାନ ରହିଥାଏ ତାର। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ବୟସରେ କିଏ ବଡ଼ ହୋଇଥାଏ କିଏ ସାନ ପ୍ରକୃତରେ ବଡ଼ ସେ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ସମୟ ସମ୍ପର୍କ ପଦବୀ ଓ ଶରୀର ତୁମ ପାଖରେ ସବୁଦିନ ପାଇଁ ରହିବ ନାହିଁ। ନିଜ ଆଚରଣ ସ୍ୱଭାବ ବିଚାର ଓ କର୍ମ ସବୁଦିନ ପାଇଁ ତୁମ ପାଖରେ ରହିବ। ଗୋଟିଏ ଫୁଲକୁ ନେଇ ମାଳା ହୁଏନି, ଗୋଟିଏ ବହିକୁ ନେଇ ଲାଇବ୍ରେରୀ ବି ହୁଏନି, ଗୋଟିଏ ଗଛକୁ ନେଇ ବଗିଚା ହୁଏ ନା, କିନ୍ତୁ ଜୀବନକୁ ବଦଳାଇ ଦେବା ପାଇଁ ଜଣେ ଭଲ ବନ୍ଧୁ ହିଁ ଯଥେଷ୍ଟ। ସେହି ଲୋକ ଉପରେ କେବେ ବି ବିଶ୍ୱାସ ରଖ ନାହିଁ ଯାହାର ଭାବନା ସମୟ ସହିତ ବଦଳି ଯାଇଥାଏ। ସେହି ଲୋକ ଉପରେ ବିଶ୍ୱାସ ରଖ ଯେ ସମୟ ବଦଳିଲେ ବି ଭାବନା ସମାନ ରହିଥାଏ ତାର। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।